ରମାକାନ୍ତ ରଥଙ୍କ କବିତା ଭୟ। ଠିକ୍ ଯେତେବେଳେ ରାତି ହୋଇଥିଲା ବାର, ନିର୍ଜନ ପଥେ ଯାତାୟତ ନାହିଁ କାହାର, ସେତେବେଳେ ମୁଁ ଗୋ ଅବସ ଚରଣୀ ଚାଲିଲି। ପରିଚିତ ଘର ଦୋକାନ ରହିଲା ପଛରେ, ଚାଲି ଚାଲି ଯେବେ ସାରା ସହରଟା ଘୁରିଲି, ମୋତେ ଜଣାଗଲା ପଛେ ମୋର କିଏ ଆସୁଛି, ମୋର ଗତିପଥ ନିରିଖି ନିରିଖି ଦେଖୁଛି। ପଶ୍ଚାତେ ମୁଁ ଗୋ ଲେଉଟି ଚମକି ଚାହିଁଲି, କଲିଜା ବରଫ ହୋଇଗଲା ଯାହା ଦେଖିଲି। ସାରା ଜୀବନର ନିଷ୍ଠୁର ଭାବମୋହର, ସବୁ ସୈତାନୀ ଛଳନା ଫିସା ଦେହିଂସ୍ରତା, ଭୟାତୁର ହେଲା ଦର୍ଶନ ଯୋଗୁଁ ତାହାର। ମେଷଛୁଆ ଏକ ଧୀରେ ଧୀରେ ପଛେ ଚାଲିଛି, ନିରୀହତା ଅବା ମୋ ଲାଗି ଏ ରୂପ ଧରିଛି। ତୁମ ରାଣସଖୀ ହିଂସ୍ର ମୋହର ମରମ, ନିରୀହତା ଠାରୁ ଭୟ ଲଭିଥିଲା ଚରମ। ଶାନ୍ତିର ଛୁରୀ ଅବା ମୋ ହୃଦୟ ମାରିଲା, ଛାର ମେଷଛୁଆ ଉପହସି ମୋର ବୈରତା, ସେ ଦିନୁ କାହିଁକି ସବୁବେଳେ ଡର ଲାଗିଲା। ଏକା ହୋଇ ମୁଁ ହିଁ ସେହି ପଥେ ଯେବେ ଗୋ ଯାଉଛି, ମୋତେ ଜଣାଯାଏ ମେଷଛୁଆ ଅବା ଆସୁଛି, ମେଷଛୁଆ ଅବା ଆସୁଛି। ଧନ୍ୟବାଦ।